ଖୋଲିଲା ଆଫଗାନିସ୍ତାନର ଘରୋଇ ବିଶ୍ୱବିଦ୍ୟାଳୟ। ମଝିରେ ପରଦା ଟାଣି ଶ୍ରେଣୀ ଗୃହରେ ବସିଲେ ଛାତ୍ରଛାତ୍ରୀ। ଛାତ୍ରୀମାନେ କ'ଣ ପିନ୍ଧିବେ, କେମିତି ବସିବି, କିଏ ପଢ଼ାଇବ, ତାକୁ ନେଇ ଫତୱା ଜାରି। ଏପରିକି ଛାତ୍ରୀମାନେ କେତେ ସମୟ ପାଠ ପଢ଼ିବେ ତାର ନିୟମ କରିଛି ତାଲିବାନ। କେବଳ ମହିଳା ଅଧ୍ୟାପିକା ପଢ଼ାଇବାର ନିୟମ ଏବେ ସୃଷ୍ଟି କରିଛି ସଙ୍କଟ। ମହିଳା ସ୍ୱାଧୀନତା ନେଇ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରୁନି ତାଲିବାନ। ତାଲିବାନ ଦ୍ୱାରା ଆଫଗାନିସ୍ତାନ କାବୁଲ ଦଖଲର 20 ଦିନ ପରେ ସେପ୍ଟେମ୍ବର 6 ତାରିଖ ଦିନ ସେଠାରେ ଖୋଲିଛି କିଛି ଘରୋଇ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନ। ତେବେ ଏଥର ମହିଳାଙ୍କ ସ୍ୱାଧୀନତା ପ୍ରତି କୋହଳ ମନୋଭାବ ପୋଷଣ କରିବ ବୋଲି ପ୍ରତିଶ୍ରୁତି ଦେଇଥିବା ତାଲିବାନ ଶିକ୍ଷା ପାଇଁ ଯେଉଁ ନୀତି ନିୟମ କରିଛି ତାକୁ ନେଇ ସୃଷ୍ଟି ହୋଇଛି ସଙ୍କଟ। ୟୁନିଭର୍ସିଟିର ମହିଳାମାନେ କିପରି ଏବେ ପାଠ ପଢ଼ୁଛନ୍ତି ତାହା ଏବେ ସାମ୍ନାକୁ ଆସିଛି। ପାଠ ପଢ଼ିବାକୁ ଆସୁଥିବା ମହିଳାମାନେ କିପରି ପୋଷାକ ପିନ୍ଧିବେ, କ୍ଲାସରୁମ୍ରେ କିପରି ବସିବେ, କିଏ ସେମାନଙ୍କୁ ପାଠ ପଢ଼ାଇବ, ଏପରିକି କେତେ ସମ୍ଭବ ସେମାନେ ପାଠ ପଢ଼ିବେ ତାଲିବାନ ତା'ର ନିୟମ କରିଛି। ଏ ବାବଦରେ ଏକ ନିୟମାବଳୀ ଜାରି କରିଛି ତାଲିବାନର ଏଜୁକେସନ ଅଥରିଟି। ମହିଳାମାନେ ଶିକ୍ଷାନୁଷ୍ଠାନକୁ ଆସିଲେ ଅବୟା ବା ନକାବ ପିନ୍ଧିବେ, ଯାହା ପାଦଠାରୁ ମୁହଁ ପର୍ଯ୍ୟନ୍ତ ଘୋଡ଼ାଇ ରଖିବ। କେବଳ ଆଖି ଦେଖାଯିବ। ପୁରୁଷ ଏବଂ ମହିଳାମାନଙ୍କର ଅଲଗା ଅଲଗା କ୍ଲାସରୁମ୍ ରହିବ। ତାହା ଯଦି ସମ୍ଭବ ନ ହୁଏ ତେବେ କ୍ଲାସରୁମ୍ ମଝିରେ ପରଦା ଟଣା ହେବ ଏବଂ ଗୋଟିଏ ପଟରେ ଛାତ୍ର ବସିବା ବେଳେ ଅନ୍ୟ ପଟରେ ଛାତ୍ରୀ ବସିବାର ବ୍ୟବସ୍ଥା ରହିବ, ଯେପରି କେହି କାହାକୁ ଦେଖିବା ସମ୍ଭବ ହେବ ନାହିଁ। କ୍ଲାସରୁମ୍ରେ ଛାତ୍ର ଓ ଛାତ୍ରୀଙ୍କ ପାଇଁ ଅଲଗା ଅଲଗା ପ୍ରବେଶ ଏବଂ ପ୍ରସ୍ଥାନ ପଥ ରହିବ। ଛାତ୍ରମାନେ କ୍ଲାସରୁମ୍ ଛାଡ଼ିବାର 5 ମିନିଟ୍ ପୂର୍ବରୁ ଛାତ୍ରୀମାନେ କ୍ଲାସରୁମ୍ ଛାଡ଼ିବେ, ଯେପରି କେହି କାହାକୁ ଦେଖିବାର ସୁଯୋଗ ପାଇବେନି। କେବଳ ସେତିକି ନୁହେଁ, ଛାତ୍ରମାନେ କ୍ୟାମ୍ପସ୍ ନ ଛାଡ଼ିବା ଯାଏ ଛାତ୍ରୀମାନେ ୱେଟିଂ ରୁମ୍ରେ ଅପେକ୍ଷା କରିବେ ବୋଲି ନିୟମ ଜାରି ହୋଇଛି। ଏହା ବ୍ୟତୀତ କ୍ଲାସରୁମ୍ରେ ଛାତ୍ରୀମାନଙ୍କୁ କେବଳ ମହିଳା ଶିକ୍ଷକ ହିଁ ପାଠ ପଢ଼ାଇ ପାରିବେ। ଯଦି କେଉଁଠାରେ ମହିଳା ଶିକ୍ଷକ ନଥିବେ ସେଠାରେ ଉତ୍ତମ ଚରିତ୍ରର ବୟସ୍କ ପୁରୁଷ ଶିକ୍ଷକ ପଢ଼ାଇ ପାରିବେ। ଘରୋଇ ବିଶ୍ୱବିଦ୍ୟାଳୟଗୁଡ଼ିକ ଏଣିକି ମହିଳା ଶିକ୍ଷକଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କରିବାକୁ ତାଲିବାନର ଏଜୁକେସନ ଅଥରିଟି ନିୟମ ଜାରି କରିଛି। ମାତ୍ର ଆବଶ୍ୟକ ସଂଖ୍ୟକ ମହିଳା ଶିକ୍ଷକ ନ ମିଳିବାରୁ ଏବେ ସେଠାରେ ଶିକ୍ଷା କ୍ଷେତ୍ରରେ ଘୋର ସଙ୍କଟ ସୃଷ୍ଟି ହୋଇଛି, ଯାହା ଆଗକୁ ଆହୁରି ଅଧିକ ସମସ୍ୟା ସୃଷ୍ଟି କରିବ। କାରଣ ତାଲିବାନ ଏଜୁକେସନ ଅଥରିଟି ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ମଧ୍ୟ ସମାନ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି। ମହିଳାଙ୍କ ପ୍ରତି ଏଥର ଉଦାର ହେବ ବୋଲି ତାଲିବାନ ଯେଉଁ ପ୍ରତିଶ୍ରୁତି ଦେଇଛି ତାହା ମିଛ ପ୍ରମାଣିତ ହେବ, ଏବେ ଏହାର ସୂଚନା ମିଳିଲାଣି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।